ନା ମୁଁ ଆଗରୁ କହିଛି ଆମ ଘରର ମୁରବୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଘର ଭଲମନ୍ଦ କଥା ତାଙ୍କ ସହିତ ଆଲୋଚନା କରୁ, କ୍ଷତିଟା କ'ଣ? ଏଇଟା ଦଳ ମ୍ୟାଟର ଆମର, ଆମ ଦଳକୁ ସଜାଡ଼ିବା ପାଇଁ। ଏଇ ନା ଆମେ ଚେଲା କୁମାର, ମୁଁ ନିରଞ୍ଜନ ପଟ୍ଟନାୟକ, ଆମେ ଡୁମୁଡୁମା ସୁଭାଷ ନଗରରେ ମିଟିଂ କରି ଆଉଛୁ। ସେ ଲୋକଙ୍କୁ ଉଠାଇ ଦେବା ପାଇଁ ବସିଛନ୍ତି, 40 ବର୍ଷ ହେଲାଣି ସେ ଲୋକ ରହିଛନ୍ତି। ମୁଁ କହିଲି ଯଦି ସାଲିଆ ସାହି ଉଠିବ ତାହେଲେ ଇଏ ଉଠିବ, କିଛି ଆପତ୍ତି ନାହିଁ। ଏ ଗରିବ ଲୋକ ଥଇଥାନ ହେଇ ବଞ୍ଚିଛନ୍ତି, ହାରାହାରି 1500 ପରିବାର, 10,000 ଲୋକ, ତାଙ୍କୁ ଯଦି ଉଠାଇ ଦେବ ଉଠାଇ ଦିଅ। ନା ନା, ଆମ ସ୍ଥିତି ସୁଦୃଢ଼ ଅଛି। କାହିଁକି ସୁଦୃଢ଼ ଅଛି? ପଞ୍ଚାୟତ ପାଇଁ ଆମେ ଏଇନା ଗାଁ ଗହଳି ଗାଁକୁ ଯାଉଛି, ଭୋଟରଙ୍କ ପାଖକୁ ଯାଉଛୁ, ମହିଳା ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଦେଖା କରୁଛୁ। ଆଉ ଆମର ଯେଉଁ ଅସୁବିଧାଟା ଥିଲା ଅର୍ଥ, ନିରଞ୍ଜନ ପଟ୍ଟନାୟକ କାନ୍ଧ ପକାଇ ସାରିଲେଣି, ତେଣୁ ତାଙ୍କ ଅର୍ଥ ବଳ ଆମ ସଂଗଠନ ବଢ଼ିଆ କରିବ ପଞ୍ଚାୟତ ସମିତି ଭୋଟରେ। ଯେବେ ସେ ଡାକିବେ, ତାଙ୍କର ଯେବେ ସୁବିଧା ହେବ ଡାକିବେ।